ଭାରତରେ ଆର୍ଟିଷ୍ଟ କ୍ୟାମ୍ପ ବୋଲି ଅନେକ ବର୍ଷ ହେଲା ହେଉଛି ବିଭିନ୍ନ ଜାଗାରେ ଅନେକ ସମୟରେ ଭାରତ ବାହାରେ ବି ହୁଏ ମୁଁ ଅନେକ ଏମିତି ଆର୍ଟିଷ୍ଟ ଶିବିରକୁ ଯାଇଛି ଏଇଟା ପ୍ରଥମ ଥର ସରକାର ତରଫରୁ ହେଉଛି ଭଲ କଥା ସେ ଶିବିର ହେଲେ କ'ଣ ହୁଏ ଦୁଇଟା କଥା ଅନେକ ଆର୍ଟିଷ୍ଟ ୟଙ୍ଗ ଓଲ୍ଡ ମାନେ ଯୁବକ ଆଉ ବୃଦ୍ଧ ସମସ୍ତେ ମିଶିକରି କାମ କରିବେ ପୁରୁଖା ସମସ୍ତେ ଆଉ ନିଜ ନିଜ କାମ ବିଷୟରେ ଦେଖିବେ ଶିଖିବେ ଜାଣିବେ ଆଉ ଅନ୍ୟମାନେ ଲୋକମାନେ ଯେଉଁ ଆଖପାଖରେ ଅଛନ୍ତି ସେମାନେ ଆସିକି ଦେଖିଲେ ଚିତ୍ର କେମିତି ବନାଯାଏ ଦେଖିବେ ଆଉ ବିଶେଷ କରି ଏଥର ଯେଉଁ ହେଉଛି ଜଗନ୍ନାଥଙ୍କ ଉପରେ ଶିବିରଟା ସେଇଟା ଗୋଟେ ଭଲ କଥା ଅରବିନ୍ଦ ପାଢ଼ୀ କହୁଥିଲେ ଯେ ଏଠି ଗୋଟେ ଜଗନ୍ନାଥଙ୍କ ଉପରେ ଗୋଟେ ମ୍ୟୁଜିୟମ୍ ତିଆରି ହେବ ସୋ ପ୍ରତିବର୍ଷ ପ୍ରତିଥର ସେମାନେ ଡାକିବେ ବିଭିନ୍ନ ଆର୍ଟିଷ୍ଟ କିନ୍ତୁ ପ୍ରଥମ ହେଉଛି ଓଡ଼ିଶାର ଯେତେ ଆର୍ଟିଷ୍ଟ ସେମାନଙ୍କୁ ସେମାନେ କରିବା ଦରକାର ପ୍ରଥମେ ତାପରେ ଭାରତର ଅନ୍ୟମାନେ ଆର୍ଟିଷ୍ଟ କରିବେ କରିକି ଭଲ ଚିତ୍ର ଯେତେ ହେବ ସବୁ ସେ ମ୍ୟୁଜିୟମ୍ରେ ରହିବ ଜଗନ୍ନାଥଙ୍କ ଯେଉଁ ମୂର୍ତ୍ତି ଏଇଟା ଗୋଟେ ସବୁଠୁ ଆବଷ୍ଟ୍ରାକ୍ଟ ଜିନିଷ ଜଣାଯାଉଛି ମଣିଷ ରକମ କିନ୍ତୁ ମଣିଷ ନୁହେଁ ହାତ ଅଛି କିନ୍ତୁ ଆଙ୍ଗୁଳି ନାହିଁ ଗୋଡ଼ ଅଛି କିଛି ନାହିଁ ଆଖି ଗୁଡ଼ା ବହୁତ ବଡ଼ ବଡ଼ ପାଟିଟା ବହୁତ ବଡ଼ ଏମିତି ଏଇ ଯେଉଁ ଇଏ ଏଇଟା ଗୋଟେ ବହୁତ ଆଧୁନିକ ମୂର୍ତ୍ତି ରକମ ଜଣାଯାଉଛି ସେଥିରେ ପୁଣି କଳା ଅଛି ଧଳା ରଙ୍ଗ ହଳଦିଆ ଜଗନ୍ନାଥ ବଳଭଦ୍ର ଇତ୍ୟାଦି ତ ତାଙ୍କ ରଙ୍ଗ ଅଲଗା ସେଇଟା ଗୋଟେ ଆଶ୍ଚର୍ଯ୍ୟ ରକମ ଜିନିଷ ତାଙ୍କୁ ନେଇକି ଚିତ୍ର ଆଙ୍କିଲେ ବହୁତ ମଜା ହେବ କୌଣସି ଚିତ୍ର ଗୋଟେ ଇଲାଷ୍ଟ୍ରେସନ୍ ନୁହେଁ ଅନେକ ସମୟରେ ଭାବନ୍ତି ଯେମିତି ଇଏ କ'ଣ କହନ୍ତି ବହିରେ ସବୁ ସ୍କେଚେସ୍ ସବୁ ଥାଏ ଚିତ୍ର ଥାଏ ସେଗୁଡ଼ା ସବୁ ଇଲାଷ୍ଟ୍ରେସନ୍ ପେଣ୍ଟିଂ ଗୋଟେ ଇଲାଷ୍ଟ୍ରେସନ୍ ନୁହେଁ ପେଣ୍ଟିଂ କରିବାଟା ହେଉଛି ଗୋଟେ ଇଏ କବିତାତ୍ମକ ବୋଧ ସେଥିରେ ସେ ଚିତ୍ରଣର ଗୋଟେ ଅଭିପ୍ରାୟ ଅଲଗା ରକମର ସେ ଗୋଟେ ନେରେଟିଭ୍ ନୁହେଁ ଗୋଟେ ଷ୍ଟୋରି ଟେଲିଂ ଚିତ୍ରଟା ଗୋଟେ ଷ୍ଟୋରି ଟେଲିଂ ନୁହେଁ କିନ୍ତୁ ଜଗନ୍ନାଥଙ୍କୁ ଆଧାର ଦେଇକି ଚିତ୍ର କରାଯିବ